अरे मोबाइल भी पकड़ हां भाई 40 पीस तो नियंत्र दिया दी ना भाई हमटे घटा हां तो दिया मो काकुड़ी हां हां यार थोड़े पका छोड़ो भाई नियो गुरुवार दिन भाई लो संगे ए नाइ मो मुलो कर गुरुवार संदर महल की अलगा আছে हां गुरुवार ना भाई हम डाइटिंग करछन तो ठीक भाई नॉर्मली भल टेस्ट खाए वर्ल्ड फेमस एटा कटक फेमस ଭଲ ଏଇ ମଟନ ଚପ୍ କାଳେ ଆମର ମାଲେସିଆ ଥାଇଲାଣ୍ଡ ଏସବୁ ଯାଇକି ବୁଲିକି ଯାଇଛନ୍ତି ଆମକୁ ବି ଚେଷ୍ଟା କରୁଛନ୍ତି ନେକ୍ସଟ ଟାଇମ୍ ଆମକୁ ନେଇକି ଯିବେ ଆଉ ଆରେ କୋଣ କଣ ଷ୍ଟପ୍ ମଟନ ଚପ୍ ଟା ଭଲ କରୁଛନ୍ତି ଆଉ ଭଲ ପିସ୍ ମଟନ କେ ଏଥର ପ୍ରାଇସ୍ ହାଇ ଖାଇଛି ଟଙ୍କାଟା ବଢିଛି ନା ପିଆଜ ଜାଗାରେ ଖାଲି କାକୁଡି କାକୁଡି ଦେବେ ନା ପିଆଜ ରେଟ୍ ବଢିଛି ବୋଲି କାକୁଡି ଦେବେ ସେଇଟା ଆଉ କଣ କରିବେ ନାଇଁ ଟିକେ ଏପଟେ ଆସ ଚଟଣି ଟିକେ ଦିଅ ବୁଝିଲ କାଳେ ଇଣ୍ଟରଭ୍ୟୁଟା ଦେଇଦେ ତମ ଟେଲିକାଷ୍ଟ ହବ ତଳୁ ମତେ ଖସେଇ ଦଉଛୁ ପୁରା क्यों କହିବ ମାନେ ଭଲ ଟିକେ କହିବ ତ ଜବଟା ଭଲ ଲାଗିବ କେମିତି ମଟନ କି କଞ୍ଚା କୋଉ ଖାଏ ଏତେ ଫେମସ୍ ନ ହେଇଥିଲେ ସେ ଆସିଥାନ୍ତେ ଭିଡିଓ କରିବାକୁ କୋଉ ଚପଟା ଭଲ ଲାଗେ କୋଉ ମଟନ କି ଚିକେନ କୋଉ କୁହ ଚାମ୍ ଭଲ ମଟନ କଲଜି ଚ୍ୟାମ୍ପ ମଟନ ଚ୍ୟାମ୍ପ ଚୁଙ୍ଗୁଡି କୋଉଟା ଭଲ ଲାଗେ ଆଉ ଚିକେନ ଚପ୍ କେତେବେଳେ ଦୋକାନ କେମିତି ବ୍ୟବହାର ସେଟା ଆପଣ କୁହନ୍ତୁ ସେଇଟା ଆପଣ କୁହନ୍ତୁ ସେଇଟା ଆପଣ କହିବେ ନା କହିବେ ନା କଷ୍ଟମର କହିବେ ନା କିନ୍ତୁ ଆମେ ପଦ୍ମ ଓଡିଆ ସବୁବେଳେ ମୁହଁରେ ହସ ଫୁଟୁଟା କଷ୍ଟମର କେବେ ଦୁଃଖୀ ହେବେ ସେଇ ଜିନିଷଟା ଦେଇଦେଇ କଷ୍ଟମର ସାଟିସ୍ଫାକ୍ସନ ଇଜ ଆୱାର ମୋଟୋ ଦିଅ ଆମର ଥଣ୍ଡା ହେଇଗଲା ଟିକେ ମସଲା ଦିଅ ଆରେ ଥଣ୍ଡା ଦିନରେ ବେସିକାଲି ଏଇଟା ଖାଇବାକୁ ବହୁତ ଭଲ ଲାଗେ ଗରମ ଗରମ ଏଇଟା କଣ ଖାଉଛନ୍ତି ଆପଣ ଏଇଟା मटन चाम ଆଚ୍ଛା बहुत टेस्टी अच्छे यार एकदम टेस्टी मु आजिकल माने बहुत दिन पर आसली प्रोफेसर बड़ा मस्त फेमस चीज है ଆପଣଙ୍କୁ ଏଠି ସବୁଠୁ କୋଉ ଜିନିଷଟା खाइବାକୁ ଭଲ ଲାଗେ ମଟନ ଚ୍ୟାମ୍ପ मटन चाप मटन କଲଜି ଚ୍ୟାମ୍ପ चॉप କଲଜି ଚପ୍ ଲିଭର ଚପ୍ ଆମେ ଦୀର୍ଘ 10 ବର୍ଷ ହେଲା ଆସୁଛୁ ଆଚ୍ଛା କିନ୍ତୁ ମୁଁ ଆସିଛି 1.5 ବର୍ଷ ତଳେ କେରଳାରୁ ଟଙ୍କାଟା ଫାର୍ଷ୍ଟ ଟାଇମ ଆସିଛି କେରଳାରୁ ଟଙ୍କାଟା କେରଳରୁ? ଖାଇଛୁ ମୁଁ ଖାଇଛି ଆଗରୁ କିନ୍ତୁ 1.5 ବର୍ଷ ପରେ ଏଠି ଫାର୍ଷ୍ଟ ଟାଇମ ଖାଉଛି କିନ୍ତୁ ଫେମସ ଅଛି ମସ୍ତ କଣ ନା ନା ଆମେ ମଟନ କହିଥିଲୁ ଚିକେନ ଦେବନି ନା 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 ଦେଇ ଦେ ଦେଇ ଦେ ଚାଲିଲା ବେଳୁ ଫଟୋ ଉଠିଲା ବେଳୁ ବୁଲବାର ତମେ ଦେଲନି ସେଗୁଡା କଣ ସେଇଟା ଆମର କାଟି ଆମ ଦେଶୀ କାଟି ଟମାଟୋ ବହୁତ ଭଲ ପାଉ 25 ଟା ହେଲା